ମୁଁ ବି ଜଣେ ମଣିଷ ରାତି ପ୍ରାୟ 11ଟା। ସାରା ଘର ଶୋଇପଡ଼ିଛି। କିନ୍ତୁ ସୁଲଗ୍ନାର ଆଖିରେ ନିଦ ନାହିଁ। ରୋଷେଇ ଘରର ସବୁ କାମ ସାରି ବାସନ କୁସନ ସଜାଡ଼ି ସେ ଯେତେବେଳେ ଶୋଇବାକୁ ଗଲା, ଶରୀରର ପ୍ରତିଟି ଗଣ୍ଠି ଯେମିତି ଯନ୍ତ୍ରଣାରେ ଚିତ୍କାର କରୁଥିଲା। ଦିନସାରା ସେ କାହାର ନା କାହାର ଦରକାର ପୂରଣ କରିବାରେ ବ୍ୟସ୍ତ ଥାଏ। ସକାଳୁ ସ୍ୱାମୀଙ୍କର ଅଫିସ ବ୍ୟାଗ୍ ସଜାଡ଼ିବା, ପିଲାଙ୍କ ଟିଫିନ୍ ପ୍ରସ୍ତୁତ କରିବା, ଶାଶୁ ଶ୍ୱଶୁରଙ୍କ ଔଷଧ ସମୟ ମନେ ରଖିବା, ଏସବୁ ଭିତରେ ସେ ନିଜେ କେତେବେଳେ ଜଳଖିଆ ଖାଇଛି କି ନାହିଁ ତାହା ପଚାରିବାକୁ କାହା ପାଖରେ ସମୟ ନଥାଏ। ସମସ୍ତେ ଭାବନ୍ତି ଏଇଟା ତ ତାର କାମ, ସେ ତ ଏକ ଅଭ୍ୟାସ। ଆଜି ଅଫିସରୁ ଫେରିବା ପରେ ସ୍ୱାମୀ ବିରକ୍ତ ହୋଇ କହିଥିଲେ, ତୁମେ ଦିନସାରା ଘରେ କରୁଛି କ'ଣ? କାମ କାହିଁକି ସରିନାହିଁ? ସେଇ ପଦକ କଥା ସୁଲଗ୍ନାର କାନରେ ବାରମ୍ବାର ଗୁଞ୍ଜରି ଯାଉଥିଲା। ସେ ଅନ୍ଧାରରେ ନିଜ ହାତକୁ ଚାହିଁଲା। ହାତରେ ସେଇ ପୁରୁଣା ପୋଡ଼ା ଦାଘାଏ ଗତକାଲି ତରକାରୀ ବଘାରିବା ବେଳେ ବହିଥିଲା। କେହି ଦେଖିନଥିଲେ, କେହି ପଚାରି ନଥିଲେ। ତାକୁ ଲାଗିଲା ସେ ଯେମିତି ଘରର ଏକ ଆସବାବପତ୍ର ପରି ହୋଇଯାଇଛି, ଯାହାର ଉପଯୋଗ ସମସ୍ତେ କରନ୍ତି କିନ୍ତୁ ଯତମକ କେହି ନୁହେଁ ନାହିଁ। ଅଭିମାନରେ ତାକୁ ଛାମିର କରେ ଉନକ ଛାତି ଫାଟି ଯାଉଥିଲା। ସେ ମନେ ମନେ କହୁଥିଲା, ମୁଁ ବି ଜଣେ ମଣିଷ, ମୋର ବି ଥକ୍କାପଣ ଲାଗେ। ମୋର ବି ମନ ଅଛି, ମୋତେ ବି ଟିକେ ସ୍ନେହ, ଟିକେ ସମ୍ମାନ ଆଉ ଟିକେ ବିଶ୍ରାମ ଦରକାର। ସେ ଉଠିଯାଇ ଝରକା ପାଖରେ ଛିଡ଼ା ହେଲା। ଆକାଶରେ ଚାନ୍ଦ ଝଲସୁଥିଲା। ସେ ଅନୁଭବ କଲା ଚାନ୍ଦ ଟିକେ ରାତି ଜରେ ଅନ୍ୟକୁ ଆଲୋକ ଦେବା ପାଇଁ। କିନ୍ତୁ ସେ କେବେ ସାବଧ ନୁହେଁ। ହେଉଚ ଦେବେ ଗପଖପ କାଖେଛେ, ତା ପାଖରେ ତ ଅଛି। ତା ପରଦିନ ସକାଳୁ ସେ ପୁଣି ସେଇ ଚିରାଚରିତ ଢଙ୍ଗରେ ଉଠିଲା। କିନ୍ତୁ ଆଜି ସେ ନିଜ ପାଇଁ ଚା କପେ ବନାଇ ପ୍ରଥମେ ନିଜେ ପିଇଲା। ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ କହିଲା, ଆଜିଠୁ ମୁଁ ନିଜକୁ ଭୁଲିବିନି। କାରଣ ମୁଁ ଯଦି ନିଜକୁ ମଣିଷ ଭାବେ ସମ୍ମାନ ନ ଦେବି, ତେବେ ଏଇ ସଂସାର ମୋତେ ବି ତେବେ ଏକ ମେସିନ୍ ଭାବିବ। ଆଜି ଦିନ ସେ ଘରର ସମସ୍ତଙ୍କୁ ଅଥି କହିଲା, ଆଜିଠୁ ମୁଁ ନିଜକୁ ଖପ ଭାବେ କହିଦେଲା, ଆଜିଠୁ ରବିବାର ଦିନ ମୋର ବି ଛୁଟି। ମୁଁ ବି ଶାନ୍ତିରେ ବସିବି, ତୁମମାନଙ୍କ ସହ ଗପିବି। କାରଣ ମୁଁ କେବେ ରୋଷେଇ ଘରର ଚୁଲି ନୁହେଁ, ମୁଁ ବି ଜଣେ ଜିଅନ୍ତା ମଣିଷ। ସେଦିନ ଘରର ସମସ୍ତେ ଚୁପ୍ ରହିଲେ। ସମାନଙ୍କ ଆଖିରେ କେବେ ଝବଳ ଅନଝଲକ ଦେଖାଗଲା। ସୁଲଗ୍ନା ଆଜି ହାଲୁକା ଅନୁଭବ କରେ। ଝିଅ କହ, ମର୍ମ କଥା, ସଂସାରର ଜଞ୍ଜାଲ ଭିତରେ ନିଜକୁ ହଜାଇ ଦିଅନ୍ତୁ ନାହିଁ। ଆପଣଙ୍କ ପରିଚୟ କେବଳ ଦାୟିତ୍ୱ ନୁହେଁ,